नमस्कार सीवाईएसटी सिटीजन सपोर्ट सेंटर को सबु छात्र छात्री मानको स्वागत। आज आम जानवा को चाहिबा जे जेतेबेले परीक्षाटा पाखे आसे सेतेबेले मन भितरे डर आउ चिंता केमती आमको प्रभावित करे आउ तार प्रभाव रे आमे किभली परीक्षा रे भल करिबा परिवर्ते आमर खराब हो जाए। तेणु आम जदि से जिनसटी को बुझी पारिबा जे आमर डर कोठु आसुची आमे से जिनस सहित गोटे बंधुता स्थापन करिबा जहाँफल कि आम आगे डरबानी सेटा बाघ कि सेटा बिलई कि सेटा गोटे सिंह कि सेटा गोटे अंधार गुंफा कि सेटा गोटे बड़ पहाड़ कि गोटे गभीर नदी आम ताकू जापर ताकू जापारे से नदी को केमती पहरिया से अंधारी गुंफा केमती पशिया तार बाट आम आज खोजिकी पाइबा। यहाँ आम इंग्लीश कहू साधारणत एग्जामिनेशन एंजाइटी बा परफॉर्मेंस एंजाइटी ताको आमे साधारण भाव में कौन अनुभूति करूँ जे परीक्षा जनित चिंता बा व्यस्तता से व्यस्तता को लेकर जदि आम व्यस्त होगा तेल आम आगे बुझीपरबानी। साधारण भाव से जी भी होना कहीं छात्र छात्री मैंने हूँ कि बड़ मनीष हूँ कि छोट पा हूँ जितेबाला से मैंने जाणीदे से मैंने किसी कम करेंगे जोटा को कि अगर देखिक तार गोटे मूल्यांकन करेंगे से प्रोसेस रे गले तार गोटे रिजल्ट आसीबो सेटा कहा मनरे भी डर जात कर काले भूल हो तेणु तार को प्रकार भय आमर आसे साधारणत जितेबाला आम परीक्षा कथा भावु विफल होबार भय काले फेल हो अन्य माने मते कौन भाबिबे मोर गोटे मानहानि हम मोर सम्मानहानि हम लोक माने मते गोटे लज्जाजनक परिस्थिति को नै जिवे तेणु मु मोर आत्मसम्मान हर बसवि मोर सांग सुख मेलरे मते लोक जेतेकि भाबंती जे मोर एते कैपेसिटी अछि होय त सेइटा मु परीक्षा परे हरै बसवि बापा मा मते जहा भाबिचंती जेते पैसा खर्च करचंती जेते चेष्टा करचंती हुए तो से तांकर इच्छा अनुसार मुझे पारिनी तेणु अन्य माने मते गोटे जज भी करेंगे तेणु अन्य माने मते कौन भाबिबे सेटा नहीं एसबू भय आम भितर साधारण भय जोटा को कि आम गोटे जत्न बोलिका भी कहीपर साधारण भाव में आम जब से जत्न नक से ब्रत आम भितर न आसब आम परीक्षापाई कि परिश्रम करना तेणु से कठिन परिश्रम करवा किभली भाव में परिस्थिति को नियंत्रण को आणवा जहाँफल कि आमर जो एभली भय आसटा केुक्तिजुक्त आम से जापर भयभीत हो जाटा एभली गोटे अनुभूति जोटा आमको आकचुअली सुरक्षा दिए आम जोर डरीगले आम रास्ता क्रस करने पूर्व आम सजग हो जाऊ तेणु भयभीत हवाटा आमको बहुत समय सजग कै तेणु से सजग रहीबाटा को आम भावो जे जदि मु न डरबि ताहले मु सजग हे परबिनी जदि मु न डरबि ताहले मु सुरक्षित हे परबिनी जदि मु न डरबि ताहले मु कठिन परिश्रम करि परबिनी ए धारणा एभली आमे जदि मिसैकिरि चलिबा ताहले सबुबेले आमर भयटा ही अनुभूति रे रहिबो सजग रहिबा बा परिश्रम करिबा ए सबु जिंस होबो नै तेणु आमर वर्तमान ध्यान जीवा दरकार जे भय आमको एक्चुअली साहाज्य करे किंतु आमको जहाँ मिले से आम सब भय करा भाबा भूल किंतु बेले बेले एमती हुए जे परिस्थिति केते छोट अच्छे कि बड़ अच्छे न भावकिरी आमर इमोशनल रिएक्शन भावप्रवणता एत अधिक हो जाए जे आम परिस्थित अनुसार डरुनि आम बहुत अधिका डरी जाऊ आम भाभीदे आम बहुत किसी असुविधा होटा मोर विराट बड़ गोटे विफलतार मुखीन होगा जाऊँगी तेणु से परिस्थिति सेटा आमको विपरीत भाव में प्रभाव पकाए आमको आज सी साय कैनि जितेबाला पिला माने परीक्षा पाई प्रस्तुति जारी रखिंट एबे बहुत समय धरी स्कूल खोली नथिला तेणु से माने तांकर गतानुगतिक भाव में जो भाव शिक्षा ग्रहण करिबा कथा जेभली प्रस्तुति करिबा कथा सेभली हेई पारी नाही किछि पिलांक पाखरे सबु प्रकार सरंजाम भी पहुँच पारि नाही तेणु से परिस्थिति रे आमको व्यस्त लागिबा बहुत स्वाभाविक कथा वर्तमान किंतु जेहेतु आम पाखे कि समय अच्छी आ परीक्षा आम आगे अच्छी से आम प्रस्तुति करम को बुझा जरूरी जे वर्तमान मोर बास्तविक परिस्थिति कौन मोर बास्तविकता कौन वर्तमान आम समस्ती बास्तविक परिस्थिति है आम समस्ते कोरोना भाया महामारी आम जीतिकी आसीचे तेणु से परिस्थिति आम आम जीवन बचे पारे तेणु निजको धन्यवाद दे निज प्रति कृतज्ञता ज्ञापन कर निजर छात्र होबार कर्तव्य वर्तमान आम पुणी पालन करवा मुथेष्ट प्रस्तुति करनी से मु परीक्षा भल कर चिंताधारा जमी आमको खाई न जाऊ
କାହିଁକି ନା ଆମ ହାତରେ ଯେତିକି ସମୟ ଅଛି ଆମେ ଯଦି ପ୍ରକୃତରେ ଯୋଜନାବଦ୍ଧ ଭାବରେ ଏ ସମୟର ସଦୁପଯୋଗ କରିବା ତାହେଲେ ଆମେ ସମସ୍ତେ କୃତକାର୍ଯ୍ୟ ହୋଇପାରିବା। ତେବେ ଆମକୁ ଡର କେଉଁଠୁ ଆସେ ଯେତେବେଳେ ଆମେ ପରୀକ୍ଷା କଥା ଭାବୁ? କାହିଁକି ସମସ୍ତଙ୍କର ଟିକେ ଗୋଡ଼ ହାତ ଥରେ ବା ତଣ୍ଟି ଶୁଖିଯାଏ, ଡର ଲାଗେ, କେତେ ପିଲାଙ୍କୁ ଜ୍ୱର ହୋଇଯାଏ, ମୁଣ୍ଡ କ'ଣ ହୁଏ, ବାନ୍ତି ବାନ୍ତିଆ ଲାଗେ, କେତେ ପିଲା ବାନ୍ତି ବି କରିଦିଅନ୍ତି ଭାବି ଦେଇକରି, କେତେ ପିଲା ପଡ଼ିଯାଆନ୍ତି ସିଡ଼ି ପାହାଞ୍ଚରେ ଚାଲିକରି ଗଲାବେଳେ ବା ଗାଡ଼ି ଷ୍ଟାର୍ଟ କଲାବେଳେ କି ସାଇକେଲ ଚଲାଇଲା ବେଳେ, ଏସବୁ ଜିନିଷ କାହିଁକି ହୁଏ? ସେମାନେ ନିଜକୁ ହାର ମାନିଯାଆନ୍ତି କାହିଁକି? ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ସେମାନେ କାହିଁକି ହାର ମାନିଯାଆନ୍ତି? ଏଇଟା କେବଳ ଯେ ସେମାନେ ନିଜର ପରିସ୍ଥିତି ଅନୁସାରେ ବହୁତ ଅଧିକା ଚିନ୍ତା କରିଦିଅନ୍ତି, ଆଉ ସେଇ ଅନୁସାରେ କାର୍ଯ୍ୟକ୍ରମ ହୋଇପାରେ ନାହିଁ। ଏତେ ଅଧିକ ଭୟଭୀତ ହେବା ଦ୍ୱାରା ଏଇ ଯେଉଁ ଶାରୀରିକ ଲକ୍ଷଣ ଦେଖାଦେଲା ତା ସହିତ ଆମର ମାନସିକ ସ୍ୱାସ୍ଥ୍ୟର ବି ସମ୍ବନ୍ଧ ରହିଛି। ଯେମିତି ଆମେ ପୁଣି ଏକୁଟିଆ ହୋଇଯିବୁ, ମୁଁ ପଡ଼ିଗଲି, ମୋତେ ସମସ୍ତେ ହସିଲେ, ମୋତେ ସମସ୍ତେ ପଚାରିଲେ ମୁଁ କ'ଣ ଉତ୍ତର ଦେବି, ମୋତେ ଭାରି ଡର ମାଡ଼ିଲା, ଯେଉଁଥିପାଇଁ କି ମାନେ ମୁଁ ରାଗିକରି ଯିଏ ଯାହା ପାରିଲା ତାକୁ କହିଲି। ବେଳେବେଳେ ଏତେ ଗୋଟେ ରେଷ୍ଟଲେସନେସ୍ ବା ବ୍ୟସ୍ତତା ବଢ଼ିଯାଏ ଯେ ପିଲା ସାଇକେଲ ନେଇ ଯାଇକି ଦେଖନ୍ତି ଅନ୍ୟମାନେ କେତେ ପାଠ ପଢ଼ୁଛନ୍ତି କିନ୍ତୁ ମୁଁ ପାଠ ପଢ଼ୁନି। ସେମାନେ ଖାଇବା ଉପରକୁ ଧ୍ୟାନ ଦେଇଦେବେ, କାହିଁକି ଠିକ୍ କପଡ଼ା ମୋର ନାହିଁ। ତେଣୁ ଆମର ଆଟେନସନ୍ ବା ଯେଉଁ ଧ୍ୟାନଟା ପାଠପଢ଼ାରେ ଯିବା କଥା, ଯେଉଁଥିପାଇଁ ଆମେ ଚିନ୍ତା କରୁଛୁ, ଆମେ ସେ କାର୍ଯ୍ୟକୁ ଛାଡ଼ିକରି ଅନ୍ୟ ଜିନିଷରେ ଧ୍ୟାନ ଦେଉ ଆଉ ତାକୁ ଯଥାର୍ଥ ବୋଲିକା ବି ପ୍ରମାଣିତ କରିବାରେ ଆମର ଶକ୍ତି ଅପଚୟ କରୁ। ତେଣୁ ଆମକୁ ଜାଣିବା ଜରୁରୀ କେଉଁ କେଉଁ ସୂତ୍ରରୁ ଆମକୁ ଏ ଭୟ ସବୁ ଆମ ଭିତରକୁ ପଶେ, କିଏ ପଶାଏ ସେ ଭୟ ଆମ ଭିତରେ? ଏଇ ରାଗିବା, ବିରକ୍ତ ହେବା, ଅନିଶ୍ଚିତତା ଭିତରେ ରହିବା, ନିଜର କ୍ରୋଧ ପ୍ରକାଶ କରିବା, ଏସବୁ କରିବା ଭିତରେ ତିନୋଟି ସୂତ୍ରରୁ ଆମର ଏସବୁ ଜିନିଷ ବେଶୀ ବଢ଼ିଯାଏ। ପ୍ରଥମ କଥାଟି ହେଲା ଆମର ଏକ୍ସପେକ୍ଟେସନ୍ ବା ଆମର ଆଶା। ଆମେ ନିଜଠୁ କ'ଣ ଆଶା କରୁଛୁ ଆଉ ଭାବି ଦେଉଛୁ ଯେ ମୁଁ ସେ ଆଶାନୁତିତ ଫଳ ପାଇପାରିବି ନାହିଁ ବା ସେଭଳି ହୋଇପାରିବି ନାହିଁ, ଆଉ ଅନ୍ୟମାନଙ୍କର ବି ଆମଠୁ କ'ଣ ଆଶା ରହିଛି। ବହୁତ ସମୟରେ ଦେଖାଯାଏ ବାପା ମାଆ, ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ପିଲାଙ୍କୁ ସହଯୋଗ କଲେ ବି କିଛି ପିଲା ନିଜଠୁ ଏତେ ଆଶା ରଖିଥାନ୍ତି ଯେ ସେମାନେ ନିଜ ଆଗରେ ନିଜକୁ ଫେଲିଓର ବୋଲି ଘୋଷଣା କରିଦିଅନ୍ତି। ଦ୍ୱିତୀୟଟିକୁ ଆମେ ଆସିବା ଯେ ଯେଉଁ ଲୋକମାନେ ଆମ ଆଖପାଖରେ ଅଛନ୍ତି, ଆମର ପଡ଼ୋଶୀ, ବାପା ମାଆ, ଭାଇ ଭଉଣୀ, ଯେଉଁ ସାର ଗୁରୁମା ଆମକୁ ପଢ଼ାଉଛନ୍ତି, ସେମାନଙ୍କର ମତାମତ କ'ଣ ଆମକୁ ନେଇକରି, ସେମାନେ ସକ୍ସେସ୍କୁ କେମିତି ଦେଖୁଛନ୍ତି, ସେମାନେ ଫେଲିଓରକୁ କେମିତି ଦେଖୁଛନ୍ତି, ତେଣୁ ସେମାନେ ମୋତେ କେଉଁ ଦୃଷ୍ଟିଭଙ୍ଗୀରେ ଦେଖିବେ, ସେସବୁ ଜିନିଷ ବା ଯେଉଁ ପବ୍ଲିକ୍ ଓପିନିଅନ୍ ବି ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ତେଣୁ ସେଇଟା ଛାତ୍ରଛାତ୍ରୀମାନଙ୍କ ଭିତରେ ଭୟ ଜାତ କରୁନଥିବ ସେଇଟା ଆମେ କହିପାରିବେନି। ଆଉ ତୃତୀୟ ଜିନିଷଟି ହେଉଛି ପାଷ୍ଟ ଏକ୍ସପିରିଏନ୍ସ ବା ଆମର ପୁରୁଣା ଅନୁଭୂତି କ'ଣ ରହିଛି। ମୋ ଚତୁର୍ଥ ଶ୍ରେଣୀରେ ଏମିତି ହୋଇଥିଲା, ମୁଁ ଫେଲ୍ ହୋଇଯାଇଥିଲି। ମୋର ପଞ୍ଚମ ଶ୍ରେଣୀରେ ସବୁ ପରିଶ୍ରମ କରିକରି ବି ମୋର ନୋଟ୍ ଖାତା ହଜିଯାଇଥିଲା, ମୋର ଖରାପ ହୋଇଯାଇଥିଲା। ତେଣୁ ପୁରୁଣା ଅନୁଭୂତି ଆମର ଅଛି ଯେ ମୋର ଯେତେବେଳେ ପରୀକ୍ଷାରେ ଖରାପ ହୋଇଯାଏ ବା ମୁଁ ଭଲ ନ କରିପାରେ ଲୋକମାନେ ତାକୁ ନେଇକରି ମୋତେ କ'ଣ କହନ୍ତି। ତେଣୁ ମୁଁ ବର୍ତ୍ତମାନ ପରିସ୍ଥିତିରେ ଆଉ ସେ ଅସୁବିଧାର ସମ୍ମୁଖୀନ ହୋଇପାରିବି ତ? ସେ ଯେଉଁ ମତାମତ ଯେଉଁମାନେ ଦେବେ ମୁଁ ତାକୁ କେମିତି ଡିଲ୍ କରିବି? ସେମାନେ ମୋତେ ଯାହା କହିବେ ମୁଁ ତାଙ୍କ ଆଗରେ କ'ଣ ଉତ୍ତର ରଖିବି? ତେଣୁ ବହୁତ ସମୟରେ ଆମେ ହେଲ୍ପଲେସ୍ ହୋଇଯାଉ, ଆମେ ଭାବିଦେଉ ଯେ ଆମର ଆଗକୁ କିଛି ରାସ୍ତା ନାହିଁ, ଆଉ ଏହାର କୌଣସି ଆଦି ନାହିଁ କି ଅନ୍ତ ନାହିଁ। ଆମେ ବାହ୍ୟ ପରିସ୍ଥିତି କ'ଣ ଅଛି ଆମେ ତାକୁ ବ୍ଲେମ୍ କରିବା ଆଉ ବାହାର ଲୋକ ଆମକୁ ବ୍ଲେମ୍ କରିବେ। ତେଣୁ ଏ ବ୍ଲେମ୍ ଗେମ୍ ଭିତରେ ପରୀକ୍ଷାଟି ସରିଯାଇଥିବ। ତେଣୁ ଆମ ନିଜ ଭିତରେ ବା ଇଣ୍ଟର୍ନାଲି ଆମର କ'ଣ ରିସୋର୍ସ ଅଛି, ଆମେ ଇଣ୍ଟର୍ନାଲି ବି ନିଜକୁ କେତେ ଭୟ ଦେଉଛୁ, ଇଣ୍ଟର୍ନାଲି ଆମେ ନିଜ ଉପରେ କେତେ ପ୍ରଭାବ ପକାଉଛୁ ଯେ ଯେଉଁଥିପାଇଁ ଆମେ ନିଜେ ପରିଶ୍ରମ କରିପାରୁନୁ, ବର୍ତ୍ତମାନ ଆମେ ଆଜି ତାରି ଉପରେ ଫୋକସ୍ କରିବା, ଯାହାଫଳରେ କି ବାହ୍ୟ ଜଗତରୁ ଯାହା ବି ଆସୁଛି ଲୋକମାନଙ୍କର ଏକ୍ସପେକ୍ଟେସନ୍ କ'ଣ ରହିଲା କି ସେମାନେ କ'ଣ ମତାମତ ଦେଲେ, ଆମେ ତାକୁ ପରୀକ୍ଷା ସରିଲା ପର୍ଯ୍ୟନ୍ତ ତାକୁ ଆଗ ବ୍ରାକେଟ୍ରେ ରଖିଦେବା। ଆମେ ଆଜି 2-3 ଟିପ୍ସ ଜାଣିବା। ଗୋଟେ ହେଲା ଆମକୁ ଯେଉଁ ସବଜେକ୍ଟ ସବୁଠୁ ସହଜ ଲାଗୁଛି ବା ଯେଉଁଟା ଆମର ଭଲ ହେଉଛି ବୋଲିକା ଆମକୁ ଲାଗୁଛି, ଆମେ ସେଇ ସବଜେକ୍ଟରୁ ପାଠପଢ଼ାଟି ଆରମ୍ଭ କରିବା। ତାପରେ ଯେଉଁଟା ଆମର ବିଲକୁଲ ହେଉନି ତାପରେ ଆମେ ତାକୁ ଧ୍ୟାନ ଦେବା, କାହିଁକି ଆମ ନିଜର ଆତ୍ମବିଶ୍ୱାସ ବଢ଼ିବ ଯେ ଏ ସବଜେକ୍ଟକୁ ମୁଁ ଅକ୍ତିଆରକୁ ଆଣିସାରିଛି। ତେଣୁ ଆମକୁ ଯେଉଁ ଖୁସି ଲାଗିବ ଆମକୁ ସେ ଆତ୍ମବିଶ୍ୱାସ ଦେବ ଯେ ମୁଁ ବି ଆଉ ଗୋଟେ କଠିନ ପ୍ରୋବ୍ଲେମ୍ ସଲ୍ଭ କରିପାରିବି ଯେଉଁଟା ମୋର ଜମା ହେଉନି, ସେଥିପାଇଁ ଆମେ ଟିକିଏ ଚେଷ୍ଟା କରିବା। ସେଇଟା ଚେଷ୍ଟା କରିକିରି ଆମକୁ ଯାହା ହେଲା ଯାହା ନହେଲା ତାପରେ ପୁଣି ଆଉ ଗୋଟେ ସବଜେକ୍ଟକୁ ଯିବା ଯେଉଁଟା ଆମର ଅଳ୍ପ ଭଲ ହେଉଛି ଅଳ୍ପ ଭଲ ହେଉନି, ତ ସେ ଅନୁସାରେ ଆମେ ଆମର ଡେର ପ୍ଲାନିଂ କରିପାରିବା।
ଦ୍ୱିତୀୟଟି ହେଉଛି ଯେଉଁ ଜିନିଷ ବା ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମ ପାଖରେ ବିଲକୁଲ ନାହିଁ, ତାକୁ ବାଛିକିରି ରଖିକିରି ତା'ର କେମିତି ଉତ୍ତର ଆମେ ଖୋଜିପାରିବା। କୌଣସି ଲଜ୍ଜାର ସମ୍ମୁଖୀନ ନ ହୋଇକିରି ବା କିଏ ମୋତେ କ'ଣ କହିବ ନ ଭାବିକିରି ଆପଣଙ୍କ ପାଖରେ ଯିଏ ଅଛନ୍ତି, ବହି ହଉ, ଟେଷ୍ଟ ପେପର ହଉ, ବା ଆପଣଙ୍କର ସାର୍ ଗୁରୁମା ହଉ, ବା ସାଙ୍ଗସାଥିମାନେ ହୁଅନ୍ତୁ, ବା ବାପା ମାଆ ହୁଅନ୍ତୁ, ତାଙ୍କଠୁ ପଚାରି ବୁଝିକିରି ସେ ପ୍ରଶ୍ନର ଉତ୍ତର ଖୋଜି ରଖନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି ଯେ ଆମର ଯାହା ହଉ ବା ନ ହଉ ଆମେ ପ୍ରତିଦିନ ଏତିକି ସମୟ ଏତିକି ସବଜେକ୍ଟକୁ ଦେବା। ଗୋଟେ ସପ୍ତାହ ଭିତରେ 8 ଘଣ୍ଟା ଇଂଲିଶକୁ ଦେବା କି 5 ଘଣ୍ଟା ସାଇନ୍ସକୁ ଦେବା, ସେଇଟା ଆପଣ ଡିସାଇଡ଼୍ କରିବେ। ସେଇଟା କେଉଁ ଥାର୍ଡ଼ ପର୍ସନ୍ ଡିସାଇଡ଼୍ କରିପାରିବେ ନାହିଁ, କାହିଁକି ବର୍ତ୍ତମାନ ପରିସ୍ଥିତିରେ ୟୁ ଆର୍ ଦ ବେଷ୍ଟ ଜଜ୍ ଆଣ୍ଡ ୟୁ ନୋ ୟୋର୍ ସେଲ୍ଫ ବେଷ୍ଟ। ଏସବୁ ଟିପ୍ସ ତ ବେଳେବେଳେ କାମରେ ଆସେ, ବେଳେବେଳେ କାମରେ ଆସେନି, କାହିଁକି ନା କିଏ କେତିକି ପ୍ରସ୍ତୁତି କରିଛି ସେଇଟା କେବଳ ସିଏ ଜାଣିଛି, ତା ପାଇଁ ଅନ୍ୟ ସବଜେକ୍ଟ କେତେ ଡିଫିକଲ୍ଟ, ଡିଫିକଲ୍ଟିଟା କେତେ ଅଧିକା ସେଇଟା କେବଳ ସିଏ ଜାଣିଛି। ତେଣୁ ବର୍ତ୍ତମାନ ଆଉ 2-3 କଥା ଆମକୁ ମନେ ରଖିବାକୁ ପଡ଼ିବ ଯେ ପରୀକ୍ଷାଟା ପ୍ରକୃତରେ କ'ଣ। ପରୀକ୍ଷାଟା ହେଉଛି ଗୋଟେ ସମୟର ମୂଲ୍ୟାୟନ, ସେଇ ସମୟରେ ଆପଣମାନେ ଗୋଟେ ସବଜେକ୍ଟରେ କ'ଣ ଉତ୍ତର ଲେଖିପାରିଲେ, 100 ପ୍ରଶ୍ନରୁ 30 ପ୍ରଶ୍ନରୁ ଆପଣ କେତିକି ଉତ୍ତର ଦେଲେ ସେଇଟା ହେଲା କେବଳ ତା'ର ମାପଦଣ୍ଡ, ସେଇଟା ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ କିଛି ବି କହେନି। ତୁମମାନେ କେତେ ସାହସୀ କି କେତେ ପ୍ରକୃତିପ୍ରେମୀ କି ତୁମମାନେ କେତେ କଷ୍ଟ ସହିଷ୍ଣୁ କି କେତେ ପରିଶ୍ରମୀ କି ତୁମ ଭିତରେ ଦେଶପ୍ରେମ କେତେ ଅଛି କି ତୁମେ ପରିସ୍ଥିତିକୁ ସମ୍ମୁଖୀନ ହେବାର କେତେ ସାହସ ରଖିଛ, ଏ ପରୀକ୍ଷାର ଉତ୍ତର ତା ବିଷୟରେ ତ କିଛି କହେନି। ତେଣୁ ପରୀକ୍ଷାର ଯେତେବେଳେ ଫଳ ବାହାରିବ, ଆମେ ଯାହା ନମ୍ବର ଗୋଟେ ସ୍କୋର କରିଥିବା ସେ ନମ୍ବର ଆପଣଙ୍କର ବୌଦ୍ଧିକତାର ପରିଚୟ ଦିଏ ନାହିଁ, ଆପଣଙ୍କର ବ୍ୟକ୍ତିତ୍ୱର ପରିଚୟ ଦିଏ ନାହିଁ। ଆପଣ କେଉଁ ଭଳିଆ ପିଲା, ଆପଣ କେଉଁ ଟାଇପ୍ର ମଣିଷ ସେ ବିଷୟରେ କିଛି କହେ ନାହିଁ। ସେ କେବଳ ଆପଣ ପରୀକ୍ଷାର୍ଥୀ ହିସାବରେ ସେ ତାରିଖ ଦିନ କେତିକି ପ୍ରଶ୍ନରୁ କେତିକି ଉତ୍ତର ଦେଇପାରିଥିଲେ ଆଉ କେତିକି ଉତ୍ତର ଦେଇପାରିନଥିଲେ ସେତିକି ହିଁ ଜଣାଏ। ତେଣୁ ଆମେ ଯଦି ଭାବିବା ଯେ ପରୀକ୍ଷା ଦେବାଟା ମୋ ଜୀବନର ଲକ୍ଷ୍ୟ ନୁହେଁ, ମୋ ଜୀବନର ଲକ୍ଷ୍ୟ ଆଉ କିଛି, ମୁଁ ତାକୁ ସେଇ ରାସ୍ତାରେ ଗଲାବେଳେ ହିଁ ମୋତେ କିଛିଟା ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣ ଯେତେବେଳେ ଗୋଟେ ସୁପର ସେଟ୍, ସେତେବେଳେ ଏକ୍ଜାମିନ୍ ଗୋଟେ ପରୀକ୍ଷାର୍ଥୀ ହେବା ହେଲା ଗୋଟେ ସବସେଟ୍। ତେଣୁ ଜୀବନର ଲକ୍ଷ୍ୟ ପ୍ରତରେ ଗଲାବେଳେ ଯେମିତି ଆମକୁ ଚାଣକ୍ୟ କହିଥିଲେ ଯେ ଯାହା ବି ଆସୁ, ବାଧା ବିଘ୍ନ, ସଫଳତା ବିଫଳତା, ପ୍ରତିବନ୍ଧକ ଯାହା ବି ଆସୁ, ଆମକୁ ତାକୁ ଆମର ଗୋଟେ ଅନୁଭୂତି ଜୀବନର ବୋଲି ମାନିକିରି ଚଳିବାକୁ ପଡ଼ିବ। ତେଣୁ ପରୀକ୍ଷାର୍ଥୀ ହିସାବରେ ଆପଣଙ୍କର କ'ଣ ଅନୁଭୂତି ରହିଲା ସେଇଟାକୁ ଆପଣ ରେକର୍ଡ଼ କରିକିରି ରଖନ୍ତୁ, ଯେମିତି ଆଉ 40 ପରେ ଆପଣ ସେଇଟା ଆଉ କାହାକୁ କହିବେ। ଯେତେବେଳେ ଆପଣଙ୍କର ଜୀବନର ଲକ୍ଷ୍ୟ ହାସଲ ହେବ, ସେତେବେଳେ ପରୀକ୍ଷାର୍ଥୀ ଭାବରେ ଆପଣଙ୍କର କ'ଣ ଲକ୍ଷ୍ୟ ଥିଲା ସେଇଟା କହିପାରିବେ, କାହିଁକି ଯେଉଁ ପରୀକ୍ଷାଟା ଆସୁଛି ସେଇଟା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। କିନ୍ତୁ ଯେତେ ପରୀକ୍ଷା ଆସୁଛି ବା ଯେତେ ପରୀକ୍ଷା ଆମେ ଦେଇଛେ ସେଇଟା ଜୀବନଠୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଆପଣମାନେ ଯଦି ସମସ୍ତେ ନିଜ ଜୀବନର ଲକ୍ଷ୍ୟ ଉପରେ ଧ୍ୟାନ ଦେଇପାରିବେ ତାହେଲେ ପରୀକ୍ଷାରେ ଭଲ ହେବାରୁ ଆଉ କେହି ବି ଆମକୁ ରୋକିପାରିବେନି। ବର୍ତ୍ତମାନ ପରିସ୍ଥିତିରେ ବାପା ମାଆଙ୍କଠୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ଆଉ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ମିଳୁଛି ସେ ସବୁ ଜିନିଷକୁ ଆମେ ସମ୍ମାନର ସହିତ ଗ୍ରହଣ କରିବା, ତା'ର ଉପଯୋଗ କରିବା, ନିଜ ଉପରେ ଭରସା ରଖିବା, ନିଜର ଉଦ୍ଦେଶ୍ୟ ଉପରେ ଭରସା ରଖିବା, ନିଜର ପରିଶ୍ରମ ଉପରେ ଭରସା ରଖିବା, ଯେଉଁଟାକି ଆପଣମାନଙ୍କୁ ଗୋଟେ ଭଲ ଛାତ୍ର ହିସାବରେ ପ୍ରମାଣିତ କରିପାରିବ। ତାକୁ ଛାଡ଼ିକିରି ବାହ୍ୟରେ ଯାହା ରହିଲା, ଅନ୍ୟ ସମସ୍ତଙ୍କୁ ମୁଁ ଏଇଠି ଅନୁରୋଧ କରିବାକୁ ଚାହିଁବି ଯେ ପ୍ରତିଟି ଛାତ୍ରକୁ ସିଏ ଯେଉଁଥିପାଇଁ ସ୍ୱତନ୍ତ୍ର ତାକୁ ସେ ସ୍ଥାନ ଦିଆଯାଉ, ତାକୁ ସମ୍ମାନର ସହିତ ଗ୍ରହଣ କରାଯାଉ, ଆଉ ଯାହା ପାଖରେ ଯେଉଁ ଜିନିଷଟା କମି ଅଛି ସେଇଟାକୁ ଗୋଟେ ବିଷୟବସ୍ତୁ ଭାବରେ ନେଇକିରି ଚର୍ଚ୍ଚା କରାଯାଇ ସେ ପିଲାକୁ ଅପମାନିତ କରାନଯାଉ। ଯାହା ପାଖରେ ଯେଉଁ ସ୍ୱତନ୍ତ୍ରତା ଅଛି ତାକୁ ଚିହ୍ନଟ କରାଯାଉ। ସମସ୍ତେ ସପୋର୍ଟ କରିବା, ଆମର ସବୁ ଛାତ୍ରଛାତ୍ରୀମାନେ ନିହାତି ବଢ଼ିଆ କରିବେ।